ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ତେଲ କଢ଼ାରେ ତେଲ ପଡ଼ିଗଲାଣି। ତ ଚଟପଟା ଖାଇବା ଆଜି ହେବ, ଯାହାକି ଆପଣ ବହୁତ ଫେଭରାଇଟ୍ ପସନ୍ଦ କରନ୍ତି। ତ ଦେଖନ୍ତୁ ଗୁପଚୁପ୍, ତ ଆପଣମାନେ ଯାହାକୁ କୁହନ୍ତି ପାଣିପୁରୀ। ତ ଦେଖନ୍ତୁ, ଢେର ସାରା ଆମର ପାଣିପୁରୀ ଆଜି ଛଣା ହେଇଛି। ତ ଦେଖନ୍ତୁ, ଦେଖି ଚାଲନ୍ତୁ। ଆପଣ ଖାଇବା ପାଇଁ ଯଦି ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଫଟାଫଟ ପଳେଇ ଆସନ୍ତୁ। ତାପରେ ଦେଖିନେବେ କ'ଣ କ'ଣ ସବୁ ପ୍ରୋସେସ୍ର ରହିଛି, କ'ଣ କ'ଣ ସବୁ ପକା ହେଇକି ଖଟା ପାଣି ତିଆରି ହେବ, ଆଳୁ ଚଟଣି ତିଆରି ହେବ। ତ ଆପଣ ଯେଉଁମାନଙ୍କର ଖାଇବା ପାଇଁ ଇଚ୍ଛା, ଫଟାଫଟ ଚାଲି ଆସନ୍ତୁ। ତ ଦେଖନ୍ତୁ, କେତେ ସାରାଟା ଛାଙ୍କିକି ରଖିଛି। ତ ଏଇଠି ଦେଖନ୍ତୁ, ଏଇ କ'ଣ କ'ଣ ଅଛି। ତ ଜଲ୍ଦି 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 ଦେଖନ୍ତୁ। ଏଇଟା ହେଉଛି ଅଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଲେମ୍ବୁ, ତ ବୁଟ, ଏଇଟା ଆଳୁ, ତାକୁ ସବୁ ପଡ଼ିକି ଗୋଟେ ଦେଖନ୍ତୁ, ଏଇଟା ଛେଚା ହେବ। ଆମ୍ବ କଷି ଅଦା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ଛେଚା ହେବ। ଦେଖନ୍ତୁ, ଆମ୍ବ କଷି ଅଦା, ଏଇଟା କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେଖ, ଛେଚା ହେଲା। ଆକୁ ସବୁ ଭଲସେ ଛେଚା ହେବ। ଇଏ ଛେଚା ହେଇଗଲା ନା? ଦେଖନ୍ତୁ, ଏଇ ଛେଚାଟା କ'ଣ କରାହେଉଛି ଆପଣମାନେ ଦେଖନ୍ତୁ। ଏଇଟାରୁ ଟିକେ ପକା ହେବ ଆଳୁ ଚଟଣି ଦିଆର, ତ ବହୁତ ସ୍ୱାଦ ଲାଗିବ, ବହୁତ ଟେଷ୍ଟି। ଦେଖନ୍ତୁ, ତ ପିଆଜ ବି ଚୁନ ଚୁନ କରି ଖାଇଲା, ପିଆଜକୁ ବି ପକା ହେବ ତା ଦେହର। ତ ତାକୁ ପକେଇକି ସବୁ କେତେ ସୁନ୍ଦର କରାଯିବ, ଯିଏ ବି ଦେଖୁଥିବ ତା ପାଟିରେ ତ ଲାଳ ନିହାତି ଗଡ଼ିବ। ତ ଦେଖନ୍ତୁ, ଆମେ ଧନିଆ ପତ୍ର ବି ପକା ହେଉଛି। ତ ଦେଖନ୍ତୁ, ଆମର କମ୍ ଧନିଆ ପତ୍ର ହେଲେ ଆଉ ଟିକେ ରଖା ହେବ ଖଟା ପାଣିରେ ପଡ଼ିବ ବୋଲି। ତ ଦେଖନ୍ତୁ, ଏଇଟା ହେଉଛି ବୁଟ ଚୋଲା। ତ ବୁଟ ଚୋଲା ଆମର ଘରେ ତିଆରି ହେଇନଥିଲା, ବଜାରରୁ କିଣି ଆଣିଥିଲେ। କି ଏତେ ପରିଶ୍ରମ କରିକି ଏତେ ଗୁଡ଼ାଏ ଇଏ କରୁଛୁ? ତ ବଜାର ଯିଏ ଯାଇଥିଲା ନା, ତାକୁ କହିଥିଲେ, ସେ କିଣି ଆଣିଥିଲା। ତ ଦେଖନ୍ତୁ, ତ ଲୁଣ ଅଧିକ ଦେବେ ନାହିଁ, ତ ଭଲସେ ଲୁଣ ଟିକେ କମ୍ ଦେବେ। ତ ବାସ୍, ଲୁଣ ମାନେ ସ୍ୱାଦଟା ହିଁ ବଢ଼ାଏ ନା। ତ ଦେଖନ୍ତୁ, ସବୁ ରେଡ଼ି ହେଇଛି। ଏଇଟା ଦେଖନ୍ତୁ, ଲାଲ ମିରିଚ, ତ ଲଙ୍କା ଗୁଣ୍ଡ ତ କମ୍ ପକା ହେଲା, କାହିଁକିନା ଛୋଟ ଛୁଆ ଖାଇବେ ନା, ଆମ ଘରେ ଛୋଟ ଛୁଆ ଅଛନ୍ତି। ତ ଏଇଟା ଦେଖନ୍ତୁ, ଚଟପଟା ମସଲା ଯେଉଁଟା ଅଛି, ସେ ଚଟପଟା ମସଲା ଟିକେ ପକା ହେଇଗଲା, ଚାଟ୍ ମସଲା। ତ ପକେଇବା, ପୁଣି ଚକୁଡ଼ି ସାରିଲା ପରେ ଟିକେ ପକାଇଦେବା କିସ ନା ଆମର ଜଲଜିରା। ଦେଖନ୍ତୁ, ଚଟଣି ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କ ପାଟିରୁ ଲାଳ ଗଡ଼ୁଥିବ। ଦେଖନ୍ତୁ, ଖଟା ପାଣି ପ୍ରସ୍ତୁତ ହେଇଗଲା। ତ ଆପଣ ଭାବୁଥିବେ, ଆହା, ଟିକେ ମାନେ ଖାଇ ଦେଇଥାନ୍ତେ। ଓଃ, ମୋ ପାଟିରୁ ତ ଲାଳ ଗଲାଣି, ଆପଣଙ୍କ ପାଟିରୁ ଲାଳ ଗଲାଣି ନାହିଁ? କହିବେ କେମିତି ଲାଗୁଛି ଆମ ଏ ଭିଡ଼ିଓ ଦେଖିକିରି। ଏଇଠି ଯେଉଁ ଛେଚିକି ରଖିନଥିଲେ ଆମ୍ବ କଷି ଅଦା ହେରିକା, ଏଇଟା ହେଉଛି ସେଇଆଟା। ତ ଦେଖନ୍ତୁ, ଜଲଜିରା, ତ ଖଟା ପାଣି ଦେଲେ ବଢ଼ିଆ ଲାଗେ। ତ ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ସବୁଠୁ ବେଟର୍ ହେବ। ଏଇଟା ଦେଖନ୍ତୁ, ଲେମ୍ବୁ। ତ ଦେଖନ୍ତୁ, ତା ସାଙ୍ଗରେ ଆଉ ଟିକିଏ ପଡ଼ିଲା ଲଙ୍କାଗୁଣ୍ଡ ଖଟା ପାଣିରେ। ତ ଦେଖନ୍ତୁ, ପ୍ରସ୍ତୁତ ପୁରାପୁରି ରେଡ଼ି ହେଇଗଲାଣି। ଏଇଟା ଧନିଆ ପତ୍ର। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଫଟାଫଟ କମେଣ୍ଟରେ କୁହନ୍ତୁ, କିଏ ନିଜେ ବନେଇକି ଘରେ ଖାଉଛନ୍ତି। ତ କିଣିକି ନୁହଁ, ଘରେ କେଉଁମାନେ ବନେଇକି ଖାଉଛନ୍ତି, ତ ଜଲ୍ଦି ଜଲ୍ଦି ତ କମେଣ୍ଟରେ କହିବେ। ତ ଦେଖନ୍ତୁ, ଏଇଟା ଏଇଠି ଆଳୁ ଟିକେ ପକାଇଦେଲେ ଟିକେ ବହଳିଆ ହେଇଯିବ ଖଟା ପାଣି, ତ ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଉଛି। ଦେଖନ୍ତୁ, ଫାଇନାଲ୍ ଆମର ସରିଗଲା, ରେଡ଼ି। ତ ଦେଖନ୍ତୁ, ଦୁଇଟା ଟିକା ରହିଛି, ଗୁପଚୁପୁ, ଏଠି ଚଟଣି, ଖଟା ପାଣି। ତ ଏପଟେ ଦେଖନ୍ତୁ, ଆମର କେନ ଖାଇ ଦେଖନ୍ତୁ, ଏପଟେ ସରିଗଲା। ତ ଏପଟେ ଦେଖନ୍ତୁ, ତିନି ଜଣ କେମିତି ବସିଛନ୍ତି। ଏଇ ତିନି ଜଣଙ୍କୁ, ଏଇ ତିନି ଜଣ ଛୁଆଙ୍କୁ, ଏଇ କୁକୁରମାନଙ୍କୁ ଅଲଗା ଅଲଗା ଦିଆହେଇଛି। ତ ଆମ ଭାଗରୁ ଭାଗୁରା ହେଇଯିବେ ନା, ସେ ପାଇଁ ଏ ତିନି ଜଣ ଦେଖ, ଜଣେ ମୁହଁ ଦେଖୁନି, ଚୁପ୍ ଚୁପ୍ ଖାଇ ଦେଉଛନ୍ତି। ଓଇ ଓଇ ଓଇ, ଇଆଡ଼େ ଆଡ଼େ ଅନ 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 ଅନ। ସେମାନେ ନ ଅନେଇକି ଚୁପଚାପ ଖାଉଛନ୍ତି। ତ ଆପଣମାନେ କମେଣ୍ଟରେ କହିବେ, ଆପଣମାନେ ଘରେ ବସି କେମିତି ବନେଇକି ଖାଆନ୍ତି। ତ ବଜାରରୁ ଖାଆନ୍ତି ନା ଘରେ କରିକି ଖାଆନ୍ତି? ତ ଭଲ ଲାଗିଥିଲା ଆମ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।